ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସରକାରୀ ଚାକିରି କିମ୍ବା ବ୍ୟାପାର, ଯଦି ଆପଣ ପାଠଶାଠ ପଢ଼ି ବର୍ତ୍ତମାନ ଚାକିରି ଆଶାୟୀ ପ୍ରାର୍ଥୀ ଭାବରେ ରହିଛନ୍ତି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ନିଜର ଜନ୍ମ ଜାତକକୁ ଦେଖନ୍ତୁ। ଜନ୍ମକୁଣ୍ଡଳୀରୁ ଆପଣ ନିଜେ ପରୀକ୍ଷା କରନ୍ତୁ ଯେ ଆପଣଙ୍କର ଚାକିରି ମିଳିବ ନା ଆପଣ ବ୍ୟବସାୟୀ ହେବେ, ବ୍ୟବସାୟୀ କରିବେ। ଏହି ସମ୍ପର୍କରେ ମୋର ସ୍ୱତନ୍ତ୍ର ଉପସ୍ଥାପନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା କେତେଗୁଡ଼ିଏ ଜ୍ୟୋତିଷୀୟ ଦିଗ ଯେଉଁଥିରେ କି ଆମେ ନିଜେ ଆମ ନିଜର ଜାତକରୁ ଆମେ ଜାଣିପାରିବା ଆମର ସରକାରୀ ଚାକିରି ହେବ, ବେସରକାରୀ ଚାକିରି ହେବ ନା ନାହିଁ, ଆମେ ବ୍ୟବସାୟ ବାଣିଜ୍ୟ କଲେ ଆମର ଭଲ ହେବ, କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥା ନିଜ ଜନ୍ମଜାତକରୁ ନିଜେ ଜାଣନ୍ତୁ। ଆପଣଙ୍କର ସୂର୍ଯ୍ୟ କେନ୍ଦ୍ରରେ ଥିଲେ, ସୂର୍ଯ୍ୟ ଗ୍ରହ ହେଉଛନ୍ତି ସରକାରୀ ଚାକିରି ପାଇଁ ବହୁତ ପ୍ରଭାବଶାଳୀ ଗ୍ରହ। ସୂର୍ଯ୍ୟ କେନ୍ଦ୍ରରେ ଥିଲେ ନବାଂଶ ଆଦିରେ ଯଦି ବଳବାନ ଅବସ୍ଥାରେ ରହିଛନ୍ତି, ଜନ୍ମଜାତକରେ ଯଦି ଶୁଭ ସ୍ଥିତିରେ ସୂର୍ଯ୍ୟ ରହିଛନ୍ତି, ସୂର୍ଯ୍ୟ ଉପରେ ଯଦି ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତାହେଲେ ଆପଣଙ୍କର ଏମିତି ଅନେକ ଗୁଡ଼ିଏ ଯୋଗ ବି ରହିଛି, ସୁନାଫା ଅନାଫା ଏମିତି ଅନେକ ଗୁଡ଼ିଏ ଯୋଗ ରହିଛି। ସୂର୍ଯ୍ୟ ଯଦି ବଳବାନ ଅବସ୍ଥାରେ ରହିଛନ୍ତି, କେନ୍ଦ୍ର ତ୍ରିକୋଣ ଅବସ୍ଥାରେ ରହୁଛନ୍ତି, କିମ୍ବା ବିପରୀତ ରାଜଯୋଗ ସୃଷ୍ଟି ହେଉଛି, ନିଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ନବାଂଶ କୁଣ୍ଡଳୀରେ ମଙ୍ଗଳ ଯଦି ବୃଷ ରାଶିରେ ରହିଛନ୍ତି, ନବାଂଶ ଆପଣଙ୍କ ଦଶମ ଭାବର ମଙ୍ଗଳ ଶନି ସୂର୍ଯ୍ୟଙ୍କ ଉପରେ ଦୃଷ୍ଟି ଦେଉଥିଲେ, କୁଣ୍ଡଳୀ ଯେତେ ବଳବାନ ହେଲେ ମଧ୍ୟ ରବି ସହିତ ଶନି, ରବି ସହିତ ରାହୁ, ରବି ଯଦି ନିଚା ଅବସ୍ଥାକୁ ଚାଲି ଆସୁଛନ୍ତି, ଅସ୍ତ ହୋଇଯାଉଛନ୍ତି ଏହାର, ତାହେଲେ ଆପଣଙ୍କୁ କେବେ ହେଲେ ସରକାରୀ ଚାକିରି ମିଳିବାର ଦେଖାଯାଇନଥାଏ। ଯଦି ଆପଣଙ୍କର ମୁଁ ଯେମିତି କହିଲି ସୂର୍ଯ୍ୟ ଯଦି ବଳବାନ ଅବସ୍ଥାରେ ଥାଆନ୍ତି, ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ଜନ୍ମଜାତକରେ ଆପଣଙ୍କୁ ସରକାରୀ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଯଦି ସୂର୍ଯ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଅସ୍ତ ହୋଇଯାଉଛନ୍ତି, ଆପଣଙ୍କର ନବାଂଶ ଚକ୍ରରେ କିମ୍ବା ଜନ୍ମଚକ୍ରରେ ଯଦି ଆପଣଙ୍କର ସୂର୍ଯ୍ୟ କୌଣସି ପ୍ରକାର ଅନ୍ୟ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଯଥା ସୂର୍ଯ୍ୟ ସହିତ ଶନି ରାହୁ, ସୂର୍ଯ୍ୟ ସହିତ କେତୁ ଏଭଳି ଯଦି ଗ୍ରହ ଯୁକ୍ତ ଅବସ୍ଥାରେ ରହୁଛନ୍ତି, ତାହେଲେ ଏହା ଆପଣଙ୍କୁ ସରକାରୀ ଚାକିରି କରିବାରେ ପ୍ରତିବନ୍ଧକ ଆଣିଥାଏ। ବିଶେଷ କରି ଏଭଳି ଲୋକମାନେ ମୋର ଅଭିଜ୍ଞତାରେ ମୁଁ ଦେଖିଛି, ଅନେକ ବେସରକାରୀ ସଂସ୍ଥାରେ ମଧ୍ୟ ଭଲ ପଦପଦବୀରେ ଥିବାର ମଧ୍ୟ ମୁଁ ଦେଖିଛି। ଆଉ ଆପଣ ଜଣେ ସଫଳ ବ୍ୟାପାରୀ ହୋଇପାରିବେ କି, ଜାତକ ଆପଣଙ୍କର କ'ଣ କହୁଛି? ବ୍ୟାପାର ଲାଗି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ବଳବାନ ଅବସ୍ଥାରେ ଥିବା ଦରକାର। ଯଦି ଆପଣ ବ୍ୟବସାୟ କଥା ଚିନ୍ତା କରୁଛନ୍ତି, ତାହେଲେ ବୁଧ ଗ୍ରହକୁ ଆପଣଙ୍କ ଜାତକରେ ଆପଣ ଦେଖନ୍ତୁ। ଦଶମ ଭାବ ହେଉଛି କର୍ମଭାବ, ଏଠାରେ ବୁଧ ଥିଲେ ଆପଣଙ୍କର ଆପଣ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ। ଚନ୍ଦ୍ର ମଙ୍ଗଳ ଯଦି ବଳବାନ ଅବସ୍ଥାରେ ରହିଛନ୍ତି, ଚନ୍ଦ୍ର ମଙ୍ଗଳ ଯୋଗ ମଧ୍ୟ ଭଲ ବ୍ୟବସାୟୀ କରାଇଥାଏ। କନ୍ୟା ଆଉ ତୁଳା ରାଶିରେ ଚନ୍ଦ୍ର ଯଦି ରହୁଛନ୍ତି, ତାହେଲେ ଆପଣ ଭଲ ବ୍ୟବସାୟୀ ହୋଇପାରିବେ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଧନ ଭାବ। ସପ୍ତମ ଭାବରେ ବୁଧର ସମ୍ପର୍କ ରହୁଥିଲେ, ସପ୍ତମ ଭାବର ଯିଏ ମାଲିକ ଗ୍ରହ ରହିଛନ୍ତି, ସପ୍ତମାଧିପତି ଗ୍ରହ ରହିଛନ୍ତି, ସେ ଯଦି ଦ୍ୱିତୀୟ ଭାବରେ ରହୁଛନ୍ତି, ଦ୍ୱିତୀୟ ଭାବର ଯିଏ ମାଲିକ ଗ୍ରହ ରହିଛନ୍ତି, ଅଧିପତି ଗ୍ରହ ରହିଛନ୍ତି, ସେ ଯଦି ସପ୍ତମ ଭାବରେ ରହୁଛନ୍ତି, ତାହେଲେ ଯଦି ଦ୍ୱିତୀୟ ଭାବର ସ୍ୱାମୀ ଗ୍ରହ ବା ଅଧିପତି ଗ୍ରହ ଯଦି ସ୍ୱୟଂ ନିଜେ ବୁଧ ଅଛନ୍ତି, ଦ୍ୱିତୀୟ ଏବଂ ସପ୍ତମ ଭାବରେ ଯଦି ବୁଧଙ୍କର କୌଣସି ପ୍ରକାର ସମ୍ପର୍କ ରହୁଛି, ତାହେଲେ ଆପଣ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ। ସପ୍ତମ ଭାବର ସ୍ୱାମୀ ଦ୍ୱିତୀୟରେ ଥାଇକରି ଦ୍ୱିତୀୟ ଭାବର ମାଲିକ ଯଦି ବୁଧ ହୋଇଥାନ୍ତି, ବୁଧ ସହିତ ଯେଉଁ ଗ୍ରହ ଯୁକ୍ତ ଅବସ୍ଥାରେ ଥାଆନ୍ତି, ସେଇ ଗ୍ରହର ଗୁଣଧର୍ମକୁ ନେଇ ବ୍ୟବସାୟ ସେହି ପ୍ରକାର ବ୍ୟବସାୟ ହେବାର ମଧ୍ୟ ଦେଖାଯାଇଥାଏ। ବୁଧ ସହିତ ଯଦି ରବି ରହିଲେ, ବୁଧ ସହିତ ଯଦି ମଙ୍ଗଳ, ଶନି, ରାହୁ, କେତୁ ଏମାନେ ଯଦି ମିଶିକି ଥିବେ, ତେବେ ଆପଣଙ୍କୁ ସେହି ପ୍ରକାରର ମନେ କରାଯାଉ ଆପଣଙ୍କର ବୁଧ ସହିତ ଶନି ରହିଛନ୍ତି, ତାହେଲେ ଶନି ସମ୍ବନ୍ଧିତ
ଯେଉଁ କର୍ମଗୁଡ଼ିକ ରହିଛି ବୁଧ ଆପଣଙ୍କୁ ସେହି ପ୍ରକାରର ବ୍ୟବସାୟ ଆପଣଙ୍କୁ ଦେଇଥାଏ। ଯଦି ବୁଧ ସହିତ ଆପଣଙ୍କର ରବି ରହି ଆପଣଙ୍କର ମଙ୍ଗଳ ରହିଛନ୍ତି କି ଯେକୌଣସି ଗ୍ରହ ଥାନ୍ତୁ ଶୁକ୍ର ରହିଛନ୍ତି, ବୁଧ ସହିତ ଶୁକ୍ର ରହିଲେ ଆପଣଙ୍କୁ ଫ୍ୟାସନ, ବିଳାସ ବ୍ୟସନ, ପ୍ରସାଧନ ସାମଗ୍ରୀ ଏସବୁ ଜିନିଷ ଗୁଡ଼ିକରେ ଆପଣଙ୍କର ବ୍ୟବସାୟ ଆପଣଙ୍କୁ ଭଲ ଚଳେଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଗ୍ରହମାନଙ୍କର ଅବସ୍ଥାନକୁ ଦେଖିକରି ଆମେ ଚିନ୍ତା କରୁଛେ, ଜାଣୁଛେ ଯେ ଆମେ ଭଲ ଚାକିରି ଯୋଗ ଆମର ରହିଛି କି ନାହିଁ, ସୂର୍ଯ୍ୟ ବଳବାନ ଅବସ୍ଥାରେ ରହିଛନ୍ତି କି ନାହିଁ, ଭଲ ବ୍ୟାପାର ଜଣେ ବ୍ୟବସାୟୀ ହେବା ପାଇଁ, ସଫଳ ବ୍ୟବସାୟୀ ହେବା ପାଇଁ ବୁଧ ଗ୍ରହ ଆମର ଜନ୍ମଜାତକରେ ବଳବାନ ଅବସ୍ଥାରେ ରହିଛନ୍ତି କି ନାହିଁ, ଏସବୁ କଥା ତ ଆମେ ଆଲୋଚନା କଲେ ଜାଣିଲେ। ତେବେ ମୁଁ କିଛି ପ୍ରତିକାର ଆପଣଙ୍କୁ କହୁଛି, ଯଦି ଆପଣ ଜଣେ ଚାକିରି ଆଶାୟୀ ପ୍ରାର୍ଥୀ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ଆପଣ ଚାହୁଁଛନ୍ତି ସରକାରୀ ଚାକିରି କରିବା ପାଇଁ, ତାହେଲେ ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ବି ଦୁଃସ୍ଥିତିରେ ରହିଛନ୍ତି ତାହେଲେ ଠିକ୍ ଅଛି, ଆପଣ କିଛି ପ୍ରତିକାର କରନ୍ତୁ। ନିୟମିତ ଭାବରେ ଆପଣ ପ୍ରତ୍ୟେକ ରବିବାରରେ ତମ୍ବା ଢାଳରେ ଆପଣ କିଛି ଜଳ ନେଇ ଆପଣ ମିଠା ଜଳ ଟିକେ ନିଅନ୍ତୁ, ଗୁଡ଼ ଯେମିତି ଆପଣଙ୍କର ଗୁଡ଼ ପାଣି କିମ୍ବା ଆପଣଙ୍କର ମିଠା ଜଳ ନେଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏବଂ ତିନୋଟି ଲଙ୍କା ଆପଣ କିମ୍ବା ଶୁଦ୍ଧ ଜଳରେ ଆପଣ ତିନୋଟି ଲଙ୍କାର ଶୁଖିଲା ଲଙ୍କାର ମଞ୍ଜିକୁ ଆପଣ ସେଇ ଜଳରେ ବସେଇ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ। ଏଇଭଳି ଆପଣ କ୍ରମାଗତ ଭାବରେ ପ୍ରତ୍ୟେକ ରବିବାର କରିଚାଲନ୍ତୁ, ରବିବାର ଆମିଷ ବନ୍ଦ କରନ୍ତୁ। ଆଉ ତତ୍ସହିତ ଆପଣ ଯଦି ଚାହୁଁଛନ୍ତି ରବି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ରବିବାର ଠାରୁ ଗୋଟିଏ କାଗିଜି ଲେମ୍ବୁକୁ ଆପଣ କାଟିକରି ଚାରିଦିଗକୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଆପଣ ଚାରିଦିଗକୁ ଚାରିଟା ଆପଣ କଟା ଲେମ୍ବୁକୁ ଆପଣ ପକାଇବେ ଏବଂ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିଜର ମନର ଭାବନା ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭତା ମିଳିବ। ଯଦି ଆପଣଙ୍କର ସରକାରୀ ଚାକିରି ବି ଜାତକରେ ଯୋଗ ନାହିଁ ତାହେଲେ ବେସରକାରୀ ଚାକିରିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆପଣ ଚାକିରି ପାଇଯାଇପାରିବେ। ଆଉ ଯଦି ଆପଣ ଜଣେ ସଫଳ ବ୍ୟବସାୟୀ ହେବା ପାଇଁ ଚାହୁଁଛନ୍ତି ତାହେଲେ, ବା ବ୍ୟବସାୟ କ୍ଷେତ୍ରରେ ଆପଣ କାମ କରୁଛନ୍ତି ତାହେଲେ, ବୁଧ ଗ୍ରହକୁ ନିଶ୍ଚିତ ଭାବରେ ଆପଣ ଟିକେ ତର୍ଜମା କରିଦିଅନ୍ତୁ, ତାକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ବୁଧବାର ଆପଣ ତୁଳସୀ ପତ୍ର ଟିକେ ଆପଣ ଅଳେଇଚ ମଞ୍ଜି ସହିତ ତୁଳସୀ ପତ୍ର ପ୍ରତ୍ୟେକ ବୁଧବାରରେ ଆପଣ ସେବନ କରନ୍ତୁ। ତୁଳସୀ ମୂଳରେ ଜଳ, କେବଳ ରବିବାର ବ୍ୟତୀତ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ଏତତ୍ ଭିନ୍ନ ଆପଣ ଯଦି ଅଧିକ ଏ ବିଷୟରେ ଚାହୁଁଛନ୍ତି ତାହେଲେ ଅଭିଜ୍ଞ ଜ୍ୟୋତିଷୀମାନଙ୍କର ପରାମର୍ଶ ନେଇ ଆପଣ ଆପଣଙ୍କର ଜନ୍ମ ଜାତକରେ ଆପଣ ବ୍ୟବସାୟ କରିବେ କି ଚାକିରି ବୃତ୍ତି ଆପଣଙ୍କର କରିବେ, ସେଥିପାଇଁ କ'ଣ ରହିଛି ଗ୍ରହ ଯୋଗ ଏବଂ ସେଇ ଗ୍ରହକୁ କିଭଳି ଅନୁକୂଳ ଅବସ୍ଥାକୁ ଅଣାଯାଇପାରିବ, କ'ଣ ରହିଛି ପଛରେ ଜ୍ୟୋତିଷୀୟ ପ୍ରତିକାର, ଏସବୁ କଥାକୁ ଆପଣ ଟିକେ ଜାଣିନିଅନ୍ତୁ, ତାପରେ ଆପଣ ଏଇ ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ଏଥିରୁ ଆପଣ ଲାଭାନ୍ୱିତ ହୋଇପାରିବେ। ମନେ ରଖନ୍ତୁ ଗୋଟିଏ କଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତିର ମାନବ ଆମେ, ପ୍ରକୃତିର ସୃଷ୍ଟି, ତେଣୁ ଏଇ ପ୍ରକୃତିରେ ଉପଲବ୍ଧ ହେଉଥିବା ଜିନିଷଗୁଡ଼ିକୁ ଆମେ ଭଗବାନଙ୍କୁ ଯଦି ଅର୍ପଣ କରି ଆମର ମନର ଦୁଃଖ ଜଣାଇବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା ଆମର କର୍ମକ୍ଷେତ୍ରରେ। ଏ ଜାଗାରେ ମୁଁ ପଇସା ଖର୍ଚ୍ଚ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଆଦୌ ଦେବିନି, ଆପଣଙ୍କୁ ଏ କଥା କହିବିନି ଯେ କୌଣସି ଜ୍ୟୋତିଷୀ ଯଦି ଆପଣଙ୍କୁ କୌଣସି ପ୍ରକାରର ଖର୍ଚ୍ଚ ବାଟ ଦେଖାଉଛନ୍ତି ତାହେଲେ ସେଥିରୁ ଆପଣ ନିବୃତ ରହନ୍ତୁ, ସେ ବାଟକୁ ଆପଣ ଯାଆନ୍ତୁ ନାହିଁ, ସରଳ ତୁଟୁକା ଉପାୟ କରନ୍ତୁ, ଏହାଦ୍ୱାରା ଆପଣ ଅନେକ ଶୁଭତାକୁ ଅନୁଭବ କରିପାରିବେ। ଏ ଥିଲା ମୋର ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ୍ ସୁଧୀର, ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।